ଆପଣ ସୁନାର କେଉଁଝର କଥା କହୁଛନ୍ତି, ସେଦିନ କେଉଁଝରରେ ଲୋକ ଆମ୍ବ ଟାକୁଆ ଖାଇକରି ମରୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କିଛି କହିଲେଣି ଏପର୍ଯ୍ୟନ୍ତ, ଯେ ଲୋକଙ୍କୁ ତିନି ମାସର ରାସନ କାହିଁକି ମିଳିନଥିଲା ଏବଂ ଲୋକ ବିଷାକ୍ତ ଆମ୍ବ ଟାକୁଆ ଖାଇକରି କାହିଁକି ପ୍ରାଣ ହରାଇଲେ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ତାପରେ ସୁନାର କେଉଁଝର ସୁନାର ଓଡ଼ିଶା କଥା ଚିନ୍ତା କରିବେ। ସ୍ୱାଧୀନତାର 70 ବର୍ଷ ପରେ ବି ଯଦି ଆମ୍ବ ଟାକୁଆ ଖାଇକରି ଲୋକ ପ୍ରାଣ ହରାଉଛନ୍ତି, ସେଠି ଯେଉଁ ସୁନାର କେଉଁଝର ସୁନାର ଓଡ଼ିଶା ବିକଶିତ ଓଡ଼ିଶା ଏଇଟା ହେଉଛି କେବଳ ଭାଣ୍ଡାମି। ଆପଣ ଲୋକଙ୍କୁ ଭୂଆଁ ବୁଲାଉଛନ୍ତି, ଲୋକଙ୍କ ପାଖରେ ଆପଣ ବିକାଶ ପହଞ୍ଚାଇବା ତ ଦୂରର କଥା, ଯେତିକି ପହଞ୍ଚୁଥିଲା ଯେ ଖାଦ୍ୟ ସୁରକ୍ଷାକୁ ନେଇକରି ଗତ ସରକାର ସମୟରେ ଯେଉଁ କାମଗୁଡ଼ିକ ହୋଇଥିଲା ତାକୁ ଆପଣ ଅଟକାଇଛନ୍ତି। ଆପଣଙ୍କର ଯୋଗାଣ ମନ୍ତ୍ରୀ ସିଧାସଳଖ ଉତ୍ତରଦାୟୀ ରହିବା କଥା ଯେ କାହିଁକି ଲୋକଙ୍କ ପାଖରେ ରାସନ ପହଞ୍ଚିଲା ନାହିଁ, ତାପରେ ଯାଇକି ସୁନାର କେଉଁଝର କରିବେ। ପ୍ରଥମେ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଖାଦ୍ୟ ସୁରକ୍ଷା ଯେଉଁଟା ଗୋଟେ ସମ୍ବିଧାନର ମୌଳିକ ଅଧିକାର, ଖାଦ୍ୟ ସୁରକ୍ଷା ଆଇନ ଆସିଲା ପରେ ବଞ୍ଚିବାର ଅଧିକାର ଅଛି, Article 21 ଅନୁସାରେ ପ୍ରଥମେ ଆମେ ବଞ୍ଚିବାର ଅଧିକାର ଆମଠୁ ଆପଣ ଛଡ଼ଉଛନ୍ତି, ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରିକି ଲୋକ ମରୁଛନ୍ତି ଏଠି ଖାଇବାକୁ ନ ପାଇକିରି। ସେଠି କ'ଣ ନା ଆପଣ ସୁନାର କେଉଁଝର କରିବେ, ଇସ୍ପାତ କାରଖାନା କରିବେ। ମୋର ମନେ ପଡ଼ୁଛି ଯେତେବେଳେ ଇସ୍ପାତ କାରଖାନା କଥା ବହୁତ ଜୋରରେ କହୁଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ବିପ୍ଳବୀ କବି ରବି ସିଂହଙ୍କର ଗୋଟେ କବିତା ଥିଲା ଯେ ଲୁହା ଖାଇକି ଲୋକ ବଞ୍ଚିବେ, ଚାଉଳ ମିଳୁନାହିଁ ଲୋକ ଆମ୍ବ ଟାକୁଆ ଖାଇକରି ମରୁଛନ୍ତି, ସେଠି ଆପଣ ଏଠି ଆମକୁ ଇସ୍ପାତ ସ୍ୱପ୍ନ ଦେଖାଉଛନ୍ତି, ଲୁହା ସ୍ୱପ୍ନ ଦେଖାଉଛନ୍ତି, ସୁନା ସ୍ୱପ୍ନ ଦେଖାଉଛନ୍ତି, ଲୋକ ସୁନା ଖାଇକରି ଆଜ୍ଞା ବଞ୍ଚିବାର ନାହିଁ। ମୁକେଶ ମହାଲିଂ କହୁଛନ୍ତି ଏ ବିଷୟରେ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟ ଆସିଛି। ପ୍ରଥମ କଥା ହେଉଛି ମୁକେଶ ମହାଲିଂ ୟାକୁ ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ବୋଲି କହିବାକୁ ଚାହୁଁଛନ୍ତି, ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ, ଏଇଟା ଆଦୌ ସ୍ୱାସ୍ଥ୍ୟ ସମସ୍ୟା ନୁହଁ, ଏଇଟା ହେଉଛି ମୂଳତଃ ଖାଦ୍ୟ ଅଭାବରେ ମରିଥିବା ଗୋଟେ ସମସ୍ୟା। ଆପଣ ରାସନ ଲୋକଙ୍କ ପାଖରେ ପହଞ୍ଚାଉ ନାହାନ୍ତି, ଆପଣ ସରକାରକୁ ଆସିଲା ପରେ ଭୂତ ରାସନ କାର୍ଡ଼ କହିକରି ରାସନ କାର୍ଡ଼ ବଦଳାଇବାକୁ ଯାଇକରି ମାନେ ଲୋକଙ୍କୁ ଆପଣ ଫିଙ୍ଗର ପ୍ରିଣ୍ଟ ଚେକିଂ କରିବା ନାଁରେ ଆପଣ ଡିସରପ୍ଟ କରିଛନ୍ତି, ସପ୍ଲାଏ ଚେନ୍ ଡିସରପ୍ଟ ହେଇଛି, ଲୋକଙ୍କ ପାଖରେ ରାସନ ପହଞ୍ଚୁ ନାହିଁ, ଯେତିକି ରାସନ ପହଞ୍ଚିଛି ସେଇଟା ଯଥେଷ୍ଟ ନୁହଁ। ଆପଣ ସେଇ ଭୁଲଟାକୁ ଢାଙ୍କିବା ପାଇଁ ଆପଣ ମୁକେଶ ମହାଲିଂ ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ କହୁଛନ୍ତି, ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା, ବିଲକୁଲ ଏଇଟା ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ନୁହଁ, ଏଇଟା ହେଉଛି ମୂଳତଃ ଅଭାବୀ ଖାଦ୍ୟ ଫଳରେ ଅନାହାର ମୃତ୍ୟୁର ଏଇଟା ଗୋଟେ ପ୍ରସଙ୍ଗ, ତେଣୁ ଏ ସମ୍ପର୍କରେ ଜୁଡ଼ିସିଆଲ କମିଟି ତଦନ୍ତ କରିବା ଦରକାର। ସ୍ୱାସ୍ଥ୍ୟ ଏଇଟା ଗୋଟେ ସ୍ୱାସ୍ଥ୍ୟଗତ କାରଣ ନୁହଁ ଯେ ଡାକ୍ତର ଯାଇକରି, ଡାକ୍ତର ତ କହିବେ ବିଷାକ୍ତ ଖାଦ୍ୟ ଖାଇକରି ମୃତ୍ୟୁବରଣ କରିଛନ୍ତି, କିନ୍ତୁ ବିଷାକ୍ତ ଖାଦ୍ୟ ସେମାନେ ଖାଇଲେ କାହିଁକି, ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ କାହିଁକି ପଡ଼ିଲା। ଏବଂ ଯେଉଁ ମନ୍ତ୍ରୀମାନେ କହୁଛନ୍ତି ଯେ ଆମ୍ବ ଟାକୁଆ ହେଉଛି ଗୋଟେ ସ୍ୱାଭାବିକ ଖାଦ୍ୟ, ସେମାନଙ୍କୁ ମୋର ପଚାରିବ କେତେଥର ଆପଣ ଆମ୍ବ ଟାକୁଆ ଖାଇଛନ୍ତି, ଯେତେବେଳେ ଖାଦ୍ୟର ଅଭାବ ହୁଏ ସେତେବେଳେ ଯାଇକରି ଆମ୍ବ ଟାକୁଆକୁ ସେମାନେ ଭରସା କରନ୍ତି, ଆମ୍ବ ଟାକୁଆଟା ଗୋଟେ ନିୟମିତ ଖାଦ୍ୟ ନୁହଁ, ଅଭାବ ସମୟରେ ଯେତେବେଳେ ଖାଦ୍ୟ ମିଳେ ନାହିଁ ବର୍ଷା ସମୟରେ ସେତେବେଳେ ଆମ୍ବ ଟାକୁଆକୁ ସେମାନେ ଖାଦ୍ୟ ଭାବରେ ବ୍ୟବହାର କରନ୍ତି। ତା ଅର୍ଥ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବାରେ ସରକାର ବିଫଳ ହୋଇଛନ୍ତି, କେଉଁଠି ନା କେଉଁଠି ଯୋଗାଣ ବିଭାଗର ଯେଉଁ ଦାୟିତ୍ୱ ସେଥିରେ ସେମାନେ ଅବହେଳା କରୁଛନ୍ତି, ସେଇଟାକୁ ଢାଙ୍କିବା ପାଇଁ ୟାକୁ ଗୋଟେ ବିଷାକ୍ତ ଖାଦ୍ୟ ଇତ୍ୟାଦି କରିକି ନାଟକ ଚାଲୁଛି।